ହୃଦୟ ଭରା ସାଇରାମ। ପୁଣି ଆଜି ଆଉ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ଉପସ୍ଥିତ ବୁଦ୍ଧି। ପିଲାଦିନରେ ପଢ଼ିଥିବା କାହାଣୀ, କାହାଣୀଟାର ରୂପରେଖ କୁମ୍ଭୀର ଆଉ ମାଙ୍କଡ଼ ଦୁଇ ଜଣଙ୍କ ମିତ୍ରତାକୁ ନେଇ କାହାଣୀଟି ପଢ଼ିଥିଲି। ସେଇ କାହାଣୀର ରୂପରେଖ ଦେଇଛି କବିତାଟିଏ, ଉପସ୍ଥିତ ବୁଦ୍ଧି। କବିତାର ଶୀର୍ଷକ ଉପସ୍ଥିତ ବୁଦ୍ଧି। ପିଲାମାନଙ୍କ ପାଇଁ ଲେଖିଛି। ଶୁଣିବ ପିଲାଏ କହିବି କଥା, ବୁଦ୍ଧି ଥିଲେ ହେବ ଜଗତ ଜିତା। ଉପସ୍ଥିତ ବୁଦ୍ଧି ଯାହାର ଥିବ, ଶତ୍ରୁ ହୋଇଥିଲେ ଜିତି ଆସିବ। ନଦୀ କୂଳେ ଥିଲା ଜାମୁ ଗଛଟି, ମାଙ୍କଡ଼ କୋଳିକୁ ଖାଏ ନିତି। ଅଧା ଫଳ ଝଡ଼େ ନଦୀର ଜଳେ, କୁମ୍ଭୀରଟି ଥାଏ ପାଣି ଭିତରେ। କୋଳି ଖାଇ ଲୋଭ କଲା କୁମ୍ଭୀର, ମାଙ୍କଡ଼କୁ କଲା ମଇତ୍ର ତାର। ଜାମୁ କୋଳି ମିଠା ଲାଗୁଛି ଯେତେ, ମଇତ୍ର କଲିଜା ତାଠାରୁ ସେତେ। କଲିଜା ଖାଇବ ଲୋଭ କରିଲା, ମାଙ୍କଡ଼କୁ ଦିନେ ସଙ୍ଗେ ଡାକିଲା। କହିଲା ମଇତ୍ର ଯିବା ଘରକୁ, ଘରଣୀ ଦେଖିବ ଡାକେ ତୁମକୁ। ପିଠିରେ ବସ ମୋ ନଦୀରେ ନେବି, ମୋ ଘର ତୁମକୁ ଦେଖାଇଦେବି। ବୁଝିପାରିଲାନି କୁମ୍ଭୀର କଥା, ଖାଇବ ବୋଲି ତା କଲିଜା ମିଠା। ଖୁସିରେ ମାଙ୍କଡ଼ ବସି ପିଠିରେ, କୁମ୍ଭୀର ନଦୀରେ ଯାଏ ତା ଘରେ। ଅଧା ନଦୀ ପାରି ହୋଇଲା ଯେବେ, କୁମ୍ଭୀର କହିଲା କଥାଟି ଏବେ। ଶୁଣିବ ମଇତ୍ର ଘରଣୀ ମୋର, କହିଛି କଲିଜା ଦେବ ତୁମର। ଚାଲାଖ ମାଙ୍କଡ଼ ବୁଝିଲା କଥା, ମନରେ ପଶିଲା ବଞ୍ଚିବା ଚିନ୍ତା। ଉପସ୍ଥିତ ବୁଦ୍ଧି ଜୁଟିଲା ମନେ, କହିଲା ମଇତ୍ର ଚାଲ ଏଇକ୍ଷଣେ। ଗଛରେ ଛାଡ଼ିଛି କଲିଜା ମୋର, ଆଣିବି ଗଛରୁ ଜୀବିତ ଘର। କୁମ୍ଭୀର ବୋକାଟି ବୁଝି ନ ପାରି, ମାଙ୍କଡ଼କୁ ଆଣିଲା ତକ୍ଷଣେ ଫେରି। ଡେଇଁଲା ଡେଇଁଲା ମାଙ୍କଡ଼ ଜାମୁ ଗଛକୁ, ଭକୁଆ କରିଲା କୁମ୍ଭୀରଟାକୁ। କହିଲା କଲିଜା ଅଛି ଦେହରେ, ଏଥର ଖା ତୁ ପାଣି ଭିତରେ। ଉପସ୍ଥିତ ବୁଦ୍ଧି ଯାହାର ଥିବ, ବିପଦରୁ ପିଲେ ରକ୍ଷା ପାଇବ। ଦୁର୍ଜନ ସଙ୍ଗରୁ ହେବ ଦୁରୁଜୁହାର, ଏଇ କଥା ପିଲେ ମନରେ ସାର। ଏଇ କଥା ପିଲେ ମନରେ ସାର। ଧନ୍ୟବାଦ। ଜୟ ସାଇରାମ।